ନମସ୍କାର ବନ୍ଧୁଗଣ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ଏଜୁକେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବିଦ୍ୟାଳୟକୁ ଯାଦୁପେଡ଼ି ନାମକ ଗୋଟିଏ ବାକ୍ସ ମିଳିଅଛି। ଏହି ବାକ୍ସରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ସାମଗ୍ରୀମାନ ରହିଅଛି। ଆସନ୍ତୁ, ଆଜି ଆମେ ଏହି ଶିକ୍ଷଣୀୟ ସାମଗ୍ରୀ ଗୁଡ଼ିକୁ ଦେଖିବା ଏବଂ ସେଗୁଡ଼ିକୁ କିପରି ବ୍ୟବହାର କରାଯିବ ସେ ବିଷୟରେ ବୁଝିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। 12, ଜିଗ୍ସ ପଜଲ୍। ସଂଖ୍ୟା 2, 3 ଏବଂ 4 ପଜଲ୍ ଖଣ୍ଡ। ଶିକ୍ଷଣ କାର୍ଯ୍ୟ ବ୍ୟକ୍ତିଗତ, ଛୋଟ ଦଳ ବା ବଡ଼ ଦଳରେ କରାଯାଇପାରେ। ଉଦ୍ଦେଶ୍ୟ: ପଜଲ୍ ଖଣ୍ଡ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା, ସମସ୍ୟା ସମାଧାନ ଦକ୍ଷତା କୌଶଳର ବିକାଶ କରିବା, ଆଖି ହାତ ସମନ୍ୱୟର ବିକାଶ କରିବା, ଚିନ୍ତାଧାରା ଏବଂ କଳ୍ପନାକୁ ଉତ୍ସାହିତ କରିବା, ଖଣ୍ଡଗୁଡ଼ିକୁ ବର୍ଗୀକରଣ ଏବଂ ସଂଗଠିତ କରିବା, ଦିଆଯାଇଥିବା ଖଣ୍ଡଗୁଡ଼ିକୁ ଶ୍ରେଣୀ ବିଭାଗ କରି ରଖିବା। ବ୍ୟବହାର କରିବାର ପ୍ରଣାଳୀ: ଏହି ସାମଗ୍ରୀକୁ ମାନିପୁଲେଟିଭ୍ କିମ୍ବା ଗଣିତ କ୍ଷେତ୍ରରେ ରଖାଯାଇପାରିବ। ଚିତ୍ର ପଜଲ୍କୁ କିପରି ସମାଧାନ କରିବେ ଏବଂ ସମାପ୍ତ କରିବେ ତାହା ପ୍ରଦର୍ଶନ କରନ୍ତୁ। ପିଲାମାନଙ୍କୁ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଚିତ୍ର ପର୍ଯ୍ୟବେକ୍ଷଣ କରିବାକୁ ସୁଯୋଗ ଦେବେ। ପିଲାମାନଙ୍କୁ ଖଣ୍ଡଗୁଡ଼ିକୁ ସଜାଡ଼ିବା ପାଇଁ ଉତ୍ସାହିତ କରିବେ, ଯାହାଦ୍ୱାରା ସେମାନେ ନିଜେ ପଜଲ୍ଗୁଡ଼ିକୁ ସମ୍ପୂର୍ଣ୍ଣ କରିପାରିବେ। ଯେତେବେଳେ ପିଲାମାନେ ଚାରି ଖଣ୍ଡ ପଜଲ୍ ତିଆରି କରିପାରିବେ, ଅଧିକ ଖଣ୍ଡ ପଜଲ୍ ତିଆରି କରିବାକୁ କହିବେ। ଭିନ୍ନତା ନିଜେ ପ୍ରସ୍ତୁତ କରିବେ। ପୁରୁଣା ଗପ ବହି, ଖବରକାଗଜ, ମାଗାଜିନ୍ରେ ଥିବା ବଡ଼ ବଡ଼ ଚିତ୍ର ଆଣି ସେଗୁଡ଼ିକୁ ମୋଟା କାଗଜ ବା କାର୍ଡ଼ବୋର୍ଡ଼ରେ ଅଠା ଦେଇ ଲଗାଇବେ। ସେଗୁଡ଼ିକୁ 5ରୁ 6 ଖଣ୍ଡ କରିବେ। ପଜଲ୍ ଖଣ୍ଡଗୁଡ଼ିକ ଯୋଡ଼ି ସମ୍ପୂର୍ଣ୍ଣ ପଜଲ୍ ପ୍ରସ୍ତୁତ କରିବା ପାଇଁ ପିଲାମାନଙ୍କୁ କହିବେ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ 3ରୁ 4 ପଜଲ୍ ଖଣ୍ଡ ଦେଇ ଯୋଡ଼ି କରି ସମ୍ପୂର୍ଣ୍ଣ ପଜଲ୍ ପ୍ରସ୍ତୁତ କରିବା ପାଇଁ କହିପାରିବେ। ଉପର ଶ୍ରେଣୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରସଙ୍ଗ ଦକ୍ଷତା ଅନୁଯାୟୀ ମଧ୍ୟ ଏପରି ଶ୍ରେଣୀଭିତ୍ତିକ ପଜଲ୍ ପ୍ରସ୍ତୁତ କରିପାରିବେ। ଅଧିକ ପଜଲ୍ ପ୍ରସ୍ତୁତ କରିବା ପାଇଁ ଉପଲବ୍ଧ ଆଞ୍ଚଳିକ ସାମଗ୍ରୀ ବ୍ୟବହାର କରିପାରିବେ। ଅକ୍ଷର ଏବଂ ସଂଖ୍ୟାର ଉଠିଥିବା ଚିତ୍ର ବ୍ୟବହାର କରି ବର୍ଣ୍ଣମାଳା ଏବଂ ସଂଖ୍ୟା ପଜଲ୍ ତିଆରି କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବେ।